ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ, ଆଉ ଜୟ ଜୟ ଜ୍ୟୋତି ରୂପରେ ବିଖ୍ୟାତି, ଶୂନ୍ୟ ଯା ଉଡ଼ୁଛି ବାନା, କୃପା କଟାକ୍ଷରେ ଅରୂପେ ବିଦିତ ଭଗତ ଦୁଃଖ ଖଣ୍ଡନା, ଆଉ ଜଗତ ଆବରି ପୁରୀ ଅଛ ହରି ନାମ ବ୍ରହ୍ମମୟ ତେଜ, ଅଜ୍ଞାନୀ କି ମେରୁ ସୁଜ୍ଞାନୀ କି ସରୁ ନୁହଇଁ ଉଶ୍ୱାସ ବୁଝ ପ୍ରଭୁ, ନୁହଇଁ ଉଶ୍ୱାସ ବୁଝ, ବଖାଣି ମହିମା ଧୂନିକୁ ସ୍ଥାପିବା ଶ୍ରୀମୁଖରେ ଆଜ୍ଞା ଦେଲେ, ଦାସ ପଣେ କିଣି ଅର୍ଦ୍ଧ ଜାତେ ଆଣି କିମ୍ବା ଏତି ସରେ କଲେ, ନାହିଁ ମୋ ଭରସା ଉଡ଼ୁଛି ସହସା କି ବୁଦ୍ଧି କରିବି କହ, ଜଗତ ସମ୍ଭାଳି ଭଗତଙ୍କୁ ପାଳି ତୁମ୍ଭ ମାରା ତୁମ୍ଭେ ଓହ, ଭଗତଙ୍କ ଦୁଃଖ ନିରନ୍ତର ଦେଖ ଲାଗିଲାଟି ପାଦାର ବିନ୍ଦେ, ବାନ୍ଧିତା ଯୁଗାରି ଆଗ ପଛ କରି ବହିତା ନିଜ କାନ୍ଧେ, ଗୁରୁ ବ୍ରହ୍ମ ଲେଖ ଲେଖ ଲେଖ। ମୁଁ ଡକ୍ଟର ମନୋରଞ୍ଜନ ନାୟକ, ଆଜିର ଆମର ସବଜେକ୍ଟ ତୃତୀୟ ଚିନ୍ତାମଣିର ଷୋଡ଼ଶ ବୋଲି ସନ୍ଥ କବି ଭୀମ ଭୋଇ ଏଠାରେ ତାଙ୍କର ପୂର୍ବଜନ୍ ପ୍ରାରବ୍ଧ କଥା ବ୍ୟାଖ୍ୟା କରୁଛନ୍ତି। ଯେଉଁ ଆପଣଙ୍କର ଆୟ ଧନ ମାନ ଧନ ରତ୍ନ ଇତ୍ୟାଦି ଏ ଜନ୍ମରେ ଯେ ଖୋଜୁଛନ୍ତି ତାହା ମିଳିବ କି କେଉଁ କେମିତି ଏହା କେମିତି ଆପଣଙ୍କୁ ମିଳିପାରିବ, ଆଉ ଏଇ ଯେଉଁ ଦାନ ଧର୍ମ ଦୟା ଶାନ୍ତି ଏସବୁ କେମିତି ଏଇ ଷୋଡ଼ଶ ବୋଲିରେ ବ୍ୟାଖ୍ୟା କରିଛନ୍ତି। ଆସନ୍ତୁ ନା ଥରେ ସେଇ ମହାତ୍ମା ଭୀମ ଭୋଇଙ୍କର ଷୋଡ଼ଶ ବୋଲି ତୁସ୍ତି ଚିନ୍ତାମଣିର, ଧନ ରତ୍ନ ମାନ ଆୟ ଆବରଣ କାହୁଁ ପାଇବି ଲୋଡ଼ିଲେ, ବିନା କର୍ମାଣୀରେ ଆୟ ବ୍ୟୟ ନୁହେଁ ପୂର୍ବ ସୁକୃତ ନଥିଲେ, ପୂର୍ବ ସୁକୃତ ନଥିଲେ, ପ୍ରଭୁ ପ୍ରଭୁ ପୂର୍ବ ସୁକୃତ ନଥିଲେ, ହେ ପ୍ରଭୁ ମୁଁ ଲୋଡ଼ିଲେ ବି ଧନରତ୍ନ ଆଭୂଷଣ ଆଭରଣ ସମ୍ମାନ କାହୁଁ ପାଇବି, ପୂର୍ବର ସୁକୃତ ନଥିଲେ ବିନା କର୍ମାଣୀରେ ଆୟ ହୋଇପାରିବ ନାହିଁ, ପୃଥିବୀର ମହାପ୍ରଳୟ କୂଳରେ ମାର୍କଣ୍ଡ ଋଷି ଭାସି ଯାଉଥିଲେ ସେତେବେଳେ ତୁମେ ତାଙ୍କ ପ୍ରତି ଦୟାକରି ଶ୍ରୀଭୁଜ ବଡ଼େଇ ଗର୍ଭରେ ରଖିଲେ, ଆଉ ମାର୍କଣ୍ଡ ଯତି ଭାସି ଯାଉଥିଲେ ଆସି ପୃଥି ମହାପ୍ରଳର ପ୍ରଳୟରେ ଶ୍ରୀଭୁଜ ବଡ଼ାଇ ଦୟା ଚିତେ ନେଇ ରଖିଲ ଗର୍ତ୍ତ ଭିତରେ, ପ୍ରଭୁ ରଖିଲ ଗର୍ତ୍ତ ଭିତରେ, ସେହି ରୂପରେ ମୁଁ ମାୟାର ଜଳସ୍ରୋତରେ ଭାସି ଯାଉଛି, ମୋର କାଳ ଅଗ୍ନିର ଆହୁତିରେ ସମିତ ପରି ଦହନ ହେଉଛି, ଦୈତ୍ୟ ହିରଣ୍ୟକଶିପୁ ଥରେ ଶହ ଥର କରି ପୁଅକୁ ପ୍ରହ୍ଲାଦକୁ ମାରି ଜଳରେ ହସେଇଦେଲା, ଦହିହାଣ୍ଡିରୁ ଲହୁଣୀ କାଢ଼ିଲା ଭଳି ହେ ଆଦିମୂଳ ତୁମେ ତାର ଉଦ୍ଧାର କରିଛ, ସେହିପରି ମୁଇଁ ଭବସିନ୍ଧୁ ଜଳରେ ଭାସି ଯାଉଛି, ସଦାନନ୍ଦ ସ୍ୱାମୀଙ୍କର ଉଦ୍ଧାର କରିବେ ବୋଲି ବେଳ ହୁଁ ଠିକ୍ କରିନେଇଛି, କୁମ୍ଭୀର ଗଜକୁ ଜଳରେ ଧରି କବଳିତ କରିନେଲା, ହେ ଭାବଗ୍ରାହୀ ଗଜର ଡାକ ଶୁଣି ତୁମେ ଶୂନ୍ୟରୁ ସୁଦର୍ଶନ ଚକ୍ର ପେଶୀ ତାର ଉଦ୍ଧାର କରିଛ, ମୋତେ ତାଠାରୁ ଅଧିକ ବିପତ୍ତି ସନ୍ତାପମୟା ଜଳରେ ଛନ୍ଦି ରଖିଛ, ଭାଗ୍ୟ ବିଧାତା କର୍ମଦେବ ସ୍ୱାମୀ ମୋତେ କୃପା ଦୃଷ୍ଟିରେ କୁଟ ଖଳରୁ ଅବଶ୍ୟ ନିବାରଣ କରିବେ, ଘୋର ଅରଣ୍ୟରେ ମୃଗୁଣୀ ବିପତ୍ତି ପଡ଼ିଲାରୁ ଆକୁଳରେ ଡାକ ଦେଲା, ଆକୁଳରେ ଡାକ ଦେଲା, ଆଉ ହିରଣ୍ୟ ଦୈତ୍ୟ ଯେ ସତେବାର ଦି ପୁତ୍ରକୁ ମେଲିଲା ଜଳ, ଦଧି ଭାଣ୍ଡରୁ ଲଣି ଜେନେ କାଳି ଉଦ୍ଧରିଲ ଆଦିମୂଳ, ପ୍ରଭୁ ପ୍ରଭୁ ସେହି ରୂପରେ ମୁଇଁ ଭବସିନ୍ଧୁ ଜଳରେ ଭାସି ଯାଉଛେ, ସଦାନନ୍ଦ ସ୍ୱାମୀ ଉଦ୍ଧାରିବେ ବୋଲି ବେଳ ହୁଁ ଠିକ୍ କରିଛି, ପ୍ରଭୁ ହେ ଉଣାକାର ପ୍ରଭୁ ଅଖିଳ ରୂପ ଯଦି ତୁମେ ତାର
ଦୁଃଖ ମୋଚନ କରି ଉଦ୍ଧାର କଲ। ସେହିପରି ବିଷୟ ବିପତ୍ତି ମାୟା ଫାନ୍ଦବ ସେଇ ମୋତେ ଚାରିପଟୁ ଘେରି ନେଇଛନ୍ତି। ହେ ଚିରାନନ୍ଦ ସ୍ୱାମୀ ମୋର ବେଗେ ଉଦ୍ଧାର କର। ଘୋର ବନବାସ ସମୟରେ ରାବଣ ଜନକ କୁମାରୀକୁ ହରି ନେଲା। ସେତେବେଳେ ସେତୁ ବନ୍ଧନ କରି ଯୁଦ୍ଧରେ ରାବଣ ବଦ୍ଧ କରି ଆପଣ ସୀତାକୁ ସଙ୍କଟରୁ ଉଦ୍ଧାର କରିଛ। ରାବଣର ଉତ୍ପାତରେ ସୀତା ଅଶୋକ ବନରେ ଅନେକ କ୍ଲେଶ ଭୋଗ କଲେ। ମୋତେ ସଖା ପରି ସାହାଯ୍ୟ କରି ପ୍ରଭୁ ପ୍ରତି ବିମୁଖତାର ବନ ଭିତରକୁ ରକ୍ଷା କର। ଦୁଃଶାସନ ବଳପୂର୍ବକ ଦ୍ରୌପଦୀକୁ ଡାକି ଆଣି ଭିଡ଼ି ଆଣି କୁରୁ ରାଜସଭାରେ ନିବସ୍ତ କରି ବର୍ଷେ ବସିଲା। ସେତେବେଳେ ଚକ୍ର ଘୋଡ଼ାଇ କୋଟି ବସ୍ତ୍ର ଦାନ କରି ତାଙ୍କର ମାନ ରକ୍ଷା କରିଛ। ମୋତେ କଳିକାଳ ମିଥ୍ୟା ପରି ସେପରି ଦ୍ରୌପଦୀଙ୍କ ପରି କଷଣ ଦେଉଛ ପ୍ରଭୁ। ଘୋର ବନେ ପ୍ରଭୁ ମୃଗୁଣୀ ଡାକିଲା ଯେଣୁ ପଡ଼ିଲା ବିପତି ତା ଦୁଃଖ ଫେଡ଼ିଲ ରୂପ ଖିଳ ପାରିକଲ ହେ ଅଜ୍ୟୋତି ପାରିକଲ ହେ ଅଜ୍ୟୋତି। ମାୟାପନ୍ଦ ପାତି ବିଷୟା ବିପତି ଆବରିଛି ଚଉଦିଗେ ଚିରାନନ୍ଦ ସ୍ୱାମୀ ଚିରକାଳ ରଖି ନିସ୍ତାରିବା ହେଉଏ। ଘୋର ବନବାସେ ଜନକ କୁମାରୀ ହରି ନେଲା ଦଶ ଶିରୀ ସେତୁ ବାନ୍ଧି ସେତୁ ବନ୍ଧ ଛେଦି ରସକନ୍ଦ ଜାନକୀ ସଙ୍କଟ ତାରି ପ୍ରଭୁ ଜାନକୀ ସଙ୍କଟ ତାରି। ଦ୍ରୌପଦୀ ପରାୟ କଷଣ ଦେଉଛି କଳିକାଳ ମିଥ୍ୟା ପାପ ଯାଉଅଛି ବେଦି ପକାଓ ନା ଛେଦି ଅକଳ୍ପନା ଶ୍ରୁତି ଜପ ଅକଳ୍ପନା ଶ୍ରୁତି ଜପ। ମୋତେ କଳିକାଳ ମିଥ୍ୟାପ ସେପରି ଦ୍ରୌପଦୀଙ୍କ ପରି କଷଣ ହେଉଛି। ତୁମେ ହେ ଶ୍ରୁତି ଜପରେ ଅକଳ୍ପନୀୟ ପ୍ରଭୁ ଯେଉଁ ପୀଡ଼ା ମୋତେ ଦେହରି ଯାଉଛି ତାକୁ ଛେଦନା କର। ଏକ ଲକ୍ଷ ରାଜାଙ୍କୁ ବନ୍ଦୀ କରି ବୀର ଜରାସନ୍ଧ ସେମାନଙ୍କୁ ଅଗ୍ନିରେ ଦହନ କଲାବେଳେ ଅନ୍ତର୍ଯ୍ୟାମୀ ପ୍ରଭୁ ତୁମେ ତାହା ଜାଣି ସେମାନଙ୍କର ଉଦ୍ଧାର କରିଛ। ଲୋଭ ମୋହ କାମ କ୍ରୋଧ ଅହଂକାର ନିରନ୍ତର ବିବାଦ ମଧ୍ୟରେ ମୋତେ ଦାନବ ପରାୟ ସାଧି ମାରୁଛନ୍ତି। ସୁରଭିତା ଗୃହିଣୀ ଉପାଙ୍ଗନାମାନେ ତୁମ ପ୍ରୀତିରେ ଘାରି ହେଲେ ତୁମେ ସେମାନଙ୍କୁ ପ୍ରୀତିମୋହିତ କରିଛ। ହେ ଅନନ୍ତ ଈଶ୍ୱର ମୁଇଁ ସେହିପରି କାରୁଣ୍ୟ ଜଳରେ ବୁଡ଼ିଯାଉଛି। ହେ ଦୟାନିଧି ମୋତେ ସର୍ବସିଦ୍ଧି ପ୍ରଦାନ କରି ଆନନ୍ଦ ସୁଖ ସାଗରେ ବୁଡ଼ାଇ ରଖ। ସୁଖ ସାଗରେ ବୁଡ଼ାଇ ରଖ ଚାରୁହିତ ବାମା ନରଧିତ ହିତେ ସୈନ୍ୟକୁମାର କୁଆଣୀ ଅନ୍ତର ବେଦନା ଅନ୍ତର୍ଗତ ଜଣା ବହିଲ ଅବ୍ୟକ୍ତ ମଣି ବହିଲ ଅବ୍ୟକ୍ତ ମଣି ପ୍ରଭୁ। ଆଉ ପ୍ରଭୁ ସୁରଭିତ ରାଣୀ କାରୁଣ୍ୟ ଜଳରେ କାରୁଣ୍ୟରେ ଘାରି ସୁର ପ୍ରୀତିରେ ଆକୁଳ ମୂର୍ତ୍ତି କିଲ ବହି ପତିରେ ବିଳୋଇ ସଙ୍ଗେ ଦାରିଦ୍ର ଫେଡ଼ିଲ ପ୍ରଭୁ। ମୋତେ ଆପଣ ଅନନ୍ତ ଈଶ୍ୱର ହୋଇ କାରୁଣ୍ୟ ଜଳରେ ବୁଡ଼ାଇ ଦେଇଛନ୍ତି। ହେ ଦୟାନିଧି ମୋର ଆନନ୍ଦ ସୁଖ ସାଗରରେ ମୋତେ ଡୁବାଇ ରଖନ୍ତୁ। ଚାରୁଭିତ ବାମାନରଜିତ ସିନେ ସୈନ୍ୟକୁମାରକୁ ଆଣି ଅନ୍ତର ବେଦନା ଅନ୍ତର୍ଗତ ଜଣା ବିହେଲ ଅବ୍ୟକ୍ତ ମଣି ପ୍ରଭୁ। ମୁଁ ଯେ ଭାଗିନି ମୂଳ ପାପୀ ପ୍ରାଣୀ ଆଶା ଲୁଭେ ଅନୁସାରେ ଦେଖି ମୋ ବିକଳ ଦିଅ ଖଞ୍ଜା ମୂଲ ଦିନ ବଞ୍ଚିବି କିପରି ଗୃହେ ଧର୍ମେ ଥିବି ଅନାସ୍ଥାନ ହେବି ଆଜ୍ଞା ହେଉ ଏହି ଭାଗେ ଶ୍ରୀ ଗୁରୁ ଛାମୁରେ ଭଣେ ଅରକ୍ଷିତ କରପତ୍ର ଯୋଡ଼ି ମାଗେ ପ୍ରଭୁ କରପତ୍ର ଯୋଡ଼ି ମାଗେ। କବି ନିଜକୁ ଭାଗିନି ମୂଳ ପାପୀ ପ୍ରାଣୀ ବୋଲି କହି ଲୁହରେ ଆଶା କରି ରହିଛନ୍ତି ବୋଲି କହିଛନ୍ତି। ମୋର ଆତୁରତା ଦେଖି ମୋତେ ତାହା ମୋତେ ଖଞ୍ଜା ଦେଇ ମୋଚନ କରି ପ୍ରଭୁ ଯେପରି ମୁଁ ବଞ୍ଚି ରହିପାରିବେ ମୁଁ ଆପଣଙ୍କର ଆସ୍ଥା ଭାଜନ ହୁଏ ସେପରି ଗୃହସ୍ଥ ଧର୍ମ ରହିଥିବେ ସେହିପରି ଆଜ୍ଞା ମୋତେ ହେବ। ଶ୍ରୀଗୁରୁ ଛାମୁରେ କରଜୋଡ଼ିଏ ଭୀମ ଅରକ୍ଷିତ ମାଗୁଣୀ କରୁଛି ଭୀମରକ୍ଷିତ ମାଗୁଣୀ କରୁଛି ପ୍ରଭୁ। ଆଉ ଡାକି କହୁଅଛି ତିନିପୁରେ ଭଜ ତିନିପୁର ମଧ୍ୟ ଅଲେଖ ମହିମା ଭଜ ଦେଖ କଳିଯୁଗ ଘୁଟି ଆସୁଅଛି ବେନିକନେ ଶୁଣି ବୁଝ
जपी तपी तीर्थ व्रती जते तुम्हे ये मोर माचन मान सत्य बार आमे बुझाई कहचु महिमा नाम को घेन आहे नाग पाताल भुवने अछ परा तुम्हे रही समस्ते तुम्हे महिमा नाम भज धरी अछ जते देही सुरगण माने महिमा को डाक न करि विलंब मठ कोली काल भोग सरी आसिलानी जुग है निकट आउ देवगण माने महिमा नाम को एते बेले आश्रय कर कोली जुग आसी बाकी रहिलानी सरी जीव ए संसार रुद्रगण माने महिमा को भज न मो मन रे न कर हेला ए जुगे नामे जेउन भजिव व्यर्थ ता जन्म गला आहे चंद्र सूर्य आकाश रे अछ भज महिमा नाम को तुम्हे माने केई जानी न पारु छ घुटिलाणी देखु देखु आहे नव लक्ष तारा गुण माने महिमा नाम को धर ये काल दुष्टरु युग शेष तुम्हे होइव जेमते पार अलेख प्रभुंक सेवा करी आम्भे आज्ञा रे देउ छुड़ाक जगत संसार विकृत हेलाणी कने शुणी नेत्रे देख आउ अलेख महिमा नाम आश्रय कले न छुईब काल दंड ए कली युगरु निश्चय पार हेब बंचीब पुराण पिंड परम ब्रह्म नम नम गुरु ब्रह्म नम नम शून्य ब्रह्म नम नम जेऊ अछ जेऊ जई अछ जीव जेमंत न जानिबे किसी गुरु आत्म मने डाकि जेबे पारिब इंचिबे काल मुखरु आउ अंत डाकु थीब मुख डाकु थीब हृदय पद्मे थीब ध्यान तेबे काल मुख उद्धार करिबे से अनादि भगवान आउ भज भज सर्वे कहुअछु एवे धर्म रे आश्रित हुव अशेष ब्रह्मांड जीव होइदेवे जेउ बही अछि देह गुरु ब्रह्म लेख गुरु ब्रह्म लेख गुरु ब्रह्म लेख लोका सर्वे सुखिन हन्तु सर्वे सन्तु निरामया जगत भक्त रक्षा जगतर मंगल विश्व शांति हो प्रभु गुरु ब्रह्म लेख शरण शरण महिमा शरण श्री गुरु शरण प्रभु अनादि अलेख ब्रह्म पूर्ण ब्रह्म स्वरूपकम अखंड ब्रह्म रूपाय गुरु ब्रह्म नमस्तुते नमस्ते भगवत बंधु नमस्ते हो तारक नमस्ते कृण सिंधु वृत बंधु नमस्तुते। लाइक शेयर सब्सक्राइब दिस चैनल वेट फॉर द नेक्स्ट वीडियो गुरु ब्रह्म लेख लोका सर्वे सुखिन बंधु सर्वे सन्तु निरामया शांति सर्वत्र विराजमान करु प्रभु।